ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହିତ ରାଧେ ମଧ୍ୟ ଗିରଫ ହୋଇସାରିଛି। କିନ୍ତୁ ଏବେ ବି ପରଦା ହଟି ନାହିଁ ଅଭିଯୁକ୍ତ ଗୋବିନ୍ଦ ଉପରୁ। କଳାକୁ ଧଳା କରିବା ଆଉ ସତକୁ କେମିତି ଭାବରେ ମିଛ କହିବା ବେଶ ଜଣା ଗୋବିନ୍ଦ ସାହୁକୁ। ଆଉ ଏବେ ପୁଲିସକୁ ଲାଗିଛି ଗୋବିନ୍ଦ ସାହୁ ପାଖରେ ଥିବା ବଡ଼ ଚାଞ୍ଚଲ୍ୟକର ତଥ୍ୟ, କାହିଁକିନା ଗୋବିନ୍ଦ ସାହୁ ପାଖରୁ ମିଳିଛି ଛଅଟି ସିମ୍। ଛଅଟି ମୋବାଇଲ ଚଳାଉଥିଲା ଗୋବିନ୍ଦ ସାହୁ। ସବୁ କିଛି ସିମ୍ ନିଜ ନାଁରେ ହିଁ କିଣିନଥିଲା, ତା ପାଖରେ ଯେଉଁମାନେ କାମ କରୁଥିଲେ ତାଙ୍କ ନାଁରେ ସିମ୍ ଗୁଡ଼ାକ କିଣିଥିଲା। ଆଉ ଏବେ ଖୋଲୁଛି ଏହିସବୁ ଗୁମର, କାରଣ ଏହିସବୁ ଗୁମର ଆଗକୁ ବହୁତ ବଡ଼ ପ୍ରମାଣ ଦେବ, କାହିଁକିନା ଯେଉଁ ଛଅଟା ମୋବାଇଲ ୟୁଜ୍ କରୁଥିଲା ଗୋବିନ୍ଦ ସାହୁ ସେ କାହା ସହିତ କଥା ହେଉଥିଲା। ଆଉ ସବୁଠାରୁ ସ୍କାନରରେ ମନ୍ତ୍ରୀ, କାହିଁକିନା ମନ୍ତ୍ରୀଙ୍କ ପାଇଁ ତୁମ୍ଭିତୁମାନେ ଉଠାଉଛନ୍ତି ବିରୋଧୀମାନେ। ଯେଉଁ ଛଅଟା ସିମ୍ ଗୋବିନ୍ଦ ସାହୁ କଥା ହେଉଥିଲା ତା ଭିତରେ ମନ୍ତ୍ରୀଙ୍କ ସହିତ କେଉଁ ମୋବାଇଲରେ କଥା ହେଉଥିଲା ଗୋବିନ୍ଦ ସାହୁ, କାରଣ ଅଲରେଡ଼ି ପ୍ରେସମିଟ୍ କରିସାରିଛନ୍ତି ଡିଆଇଜି। ଡିଆଇଜି ମଧ୍ୟ ମନ୍ତ୍ରୀଙ୍କ ନାଁ ନେଇନାହାନ୍ତି ଆଉ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଇଦେଇଛନ୍ତି। ତେଣୁ ଏଇଠୁ ହିଁ ବିରୋଧୀମାନଙ୍କୁ ମିଳିଯାଇଛି ଏକ କ୍ଲୁ। ଆଉ ପୁଲିସ ପାଖରୁ ଯେଉଁ କଥା ବାହାରିଛି ଯେ ଗୋବିନ୍ଦ ସାହୁ ପାଖରୁ ମିଳିଛି ଛଅଟା ମୋବାଇଲ। ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସିଛି, ମମିତାଙ୍କ ଏକାଉଣ୍ଟକୁ 7000 ଟଙ୍କା ଯାଇଛି। କିଏ ପଠାଇଛି, କାହିଁକି ପଠାଇଛି, କାରଣ ଏଇ ଟଙ୍କା 8 ତାରିଖରେ 7000 ଟଙ୍କା ଯାଇଛି ଆଉ ତା ପରଦିନ ହିଁ ମମିତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଗୋବିନ୍ଦ ସାହୁ ପାଖରେ ଯେଉଁ ମୋବାଇଲ ମିଳିଛି ସେ ମୋବାଇଲରେ ବହୁତ କିଛି ରହସ୍ୟ ଓ ଚାଞ୍ଚଲ୍ୟକର ତଥ୍ୟ ବାହାରିବ ବୋଲି ପୁଲିସ ଆଶା କରୁଛି।